ବଢିଆ ଲୋକଟା ଦୋକାନୀ କଣ ପାଇଁ ବିଷ କହବ ନାଇଁ ଚା ପି ବହୁତ ଭିଡ଼ ଅଛନ୍ତି ଆଜି ଆସିଲୁ ଆମେ ଆଜି ଦେଖିବା ପାଇଁ ଆଠଗଡ ଚାଲିନ ଘରେ ଦେଖୁଛ
Thank you.
ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ମୋ ଚ୍ୟାନେଲକୁ ଜଗନ୍ ଢେଙ୍କାନାଳିଆ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯାହାପରେ ସବୁ ଭିଡ଼ିଓ ଆସିବ କୋରାପୁଟ। ଦେଖା ହେବା ନେକ୍ସଟ ଭିଡ଼ିଓ, ରହୁଛି, ଜୟ ଜଗନ୍ନାଥ।